ସମ୍ବଲପୁରରେ ଚାଷୀଙ୍କ ସମସ୍ୟା ପିଛା ନାଇଁ ଛାଡ଼ବାର୍। ମିଲର କଟନି ଛଟନି ଲାଗି ଚାଷୀ ତାର ଧାନ ବିକବାକେ ନାରାଜ। ତବଲା ମାର୍କେଟ ୟାର୍ଡ଼ନେ ମିଲର ବସ୍ତା ପିଛା 3-4 କିଲୋ ଧାନ ଭିନ୍ ଭିନ୍ ବାହାନା ଦେଖିକିନା କଟନି ଛଟନି କରୁଛେ, ଯାହାକେ ଚାଷୀ ଧାନ ବିକ୍ରି କରିବା ବଦଲେ ଅସନ୍ତୋଷ ଦେଖେଇଛେ। ଚାଷୀକେ ଧାନ ସଂଗ୍ରହ ଲାଗି ମିଲର ବସ୍ତା ଯୋଗାଉ ନେଇଥିବାର ବିଲ୍ ଅଭିଯୋଗ ହେଇଛେ। ଇ ନେଇକି ଆଜି ତବଲା ମାର୍କେଟ ୟାର୍ଡ଼ନେ ଚାଷୀଙ୍କ ସାଙ୍ଗେ ଜିଲ୍ଲା ପ୍ରଶାସନ ଆର୍ ମିଲରମାନଙ୍କର ଭିତରେ ବୈଠକ ହେଇଥିଲା। ହେଲେ ବୈଠକନେ ଚାଷୀ କେନ୍ସି ସମସ୍ୟାର ସମାଧାନ ନାଇଁ ହେଇ, ଯାହାକେ ଚାଷୀ ଜନ ଅସନ୍ତୋଷ ହେବାର ସାଙ୍ଗେ ଆଇବାର ଦିନେ ଆନ୍ଦୋଳନ କରବା ବୋଲି ଚେତାବନୀ ଦେଇଛେ। ବୈଠକର ମାନେ ଏଇଟା ହେଲା ଯେ କଟନି ଛଟନି ବହୁତ ହେଉଛି, ଆଉ ଚାଷୀମାନେ ସହି ନ ପାର୍ବା ଯେତେ କାଟୁଛନ୍ ବିଲ୍ ବାଲି, ପର୍ କ୍ୱିଣ୍ଟଲ 5 କେଜିରୁ 6 କେଜି କାଟି ଦେଉଛନ୍। ତାପରେ ଏସି ଯୋଗାଣ ବିଭାଗକୁ କାଲି ଜଣା ହେଇଥିଲା, ସେମାନେ ସମସ୍ତେ ଆସିଛନ୍ ଆସିଛନ୍, ତଥାପି ବି ସେ ମିଲର୍ସ ବାଲି କହୁଛନ୍ ଯେ ତାଙ୍କର ସାମ୍ନାରେ ସିଏସଙ୍କ ସାମ୍ନାରେ କାଟମୁ ତ ଧାନ ଛାଡ଼ମୁ। ମାନେ ଦେଖୁନ୍, ଆଲୋଚନା ତ ବହୁତ ଜିନିଷ ହେଲା, ଆଉ ଆମର ଗୋଟେ ଯେନ୍ ମୋ ମାଙ୍ଗି ଥିଲା ମିଲର୍ସ ମାନଙ୍କର କଟନି ଛଟନି, ତାର ଅନ୍ଦ ଘଟଲା, ଆଉ 4ଟା ମଣ୍ଡିର ଚାଷୀ ନଥିଲେ, 4 ମଣ୍ଡିରେ ଧାନ ବି ରଖା ହେଇଥିଲା, ଆଉ ଯେନ୍ କ୍ୱିଣ୍ଟଲକ 2 କେଜି କଟିଂ ହେଉଥିଲା, ସେଟାକି ଯେନ୍ ପୂର୍ବ ହିସାବରେ ଯେନ୍ ଅଛେ ନୀତି ସେ ହିସାବରେ କଟିଂ କଲେ, ଆଉ ମାନିଲେ ପୁରା 5 ଘଣ୍ଟା ଉପରେ ଆମର 11 ବଜାନୁ ହାରାହାରି 3 ବଜା ତକ ପୁରା ଆଲୋଚନା ବୈଠକ କଥା ସରୁ ନାଇଥାଏ, ଆଉ ଶେଷକେ ମିଲର୍ସ ମାନିକିରି ଆମର ଯେନ୍ଟା ୱାଜିବ ଯେନ୍ଟା କଟନି ଛଟନି ହଉ କି ମକ୍ସଚର ହଉ କି ଆଉ କାଣା ହଉ ବସ୍ତା ହଉ କି ଇଟା ହଉ, ସେଟା ନିଜେ ମାନିଛନ୍ ଆଉ ଯାଇଛନ୍। ଦେଖାଯାଉ ଆଗାମୀ ଦିନେ ଫେର୍ କାଣା ହେବା, ଚାଷୀ ତ ଚାଷ ମିଲ୍କେ ଫେର୍ ନେବା ଧାନ, ଆଉ ସେନୁ ଜଣା ପଡ଼୍ବା। ନାଇଁ ନାଇଁ, ସରକାର ନିୟମ ପ୍ରକାର ଅଛି ଯେ, କିନ୍ତୁ ଯେଉଁ ଏନାଲିସିସ୍ ଯେଉଁଟା କରିବା କଥା, ସେ ଏନାଲିସିସ୍ କଲେ ହିଁ ତାର ଜିନିଷଟା ଠିକ୍ଠାକ୍ ଏଫେକ୍ଟିଭ୍ଟା ବାହାରିବ, ଆଉ ଏନାଲିସିସ୍ ନ କଲେ ବାହାରୁନି। ତାପରେ ଏବେ ପାଗ ଟିକେ ଇଏ ରହୁଛି, ଖରାପ ରହୁଛି, ତେଣୁକରି ମଏଶ୍ଚର କଣ୍ଟେଣ୍ଟ ରହୁଛି, ସେ ମଏଶ୍ଚର ପାଇଁ ହିଁ କମ୍ପ୍ଲେନ୍ଟା ଚାଲୁଛି। ନା ନା, ମଏଶ୍ଚର ପାଇଁ ଆଜି ନାଇଁ ନାଇଁ, ମଏଶ୍ଚର ଅଛି ବୋଲି ସେମାନେ ଏନାଲିସିସ୍ କରିବା ପାଇଁ କୁହାହେଉଛି, ତାଙ୍କୁ କୁହାହେଉଛି ଇମ୍ପ୍ରୁଭ୍ କର, ବୈଠକ ଏଇଥିପାଇଁ କରାହେଉଛି, ତାଙ୍କୁ କୁହାହେଉଛି ଯେ ତୁମେ ଟିକେ ଇମ୍ପ୍ରୁଭ୍ କର, ଇମ୍ପ୍ରୁଭ୍ ନକଲେ ସେ କେନା କେନା ଏଫେକ୍ୟୁ ଷ୍ଟାଣ୍ଡାର୍ଡ଼ ଯଦି ଧାନ ନ ହେବ, ଏଫେକ୍ୟୁରେ ଚାଉଳ ବାହାରିବ ନାହିଁ, ତେଣୁ ସେଇଥିପାଇଁ ଏଫେକ୍ୟୁକୁ ହିଁ ଏନ୍ସିଓର କରାହେଉଛି।